ମାନବତି ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ସେବାକୁ ସେ ସମ୍ପନ୍ନ କରୁଛନ୍ତି। ତେଣୁ ପ୍ରଭୁଙ୍କର ଜଗତନାଥ ଜଗନ୍ନାଥ ପ୍ରଣାମ କରି ଧ୍ୱଜାବନ୍ଦା ସେବକ କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି ଏବଂ ଯେଉଁଠି ତାଙ୍କର ପତିତ ପାବନ ବାନାକୁ ପରିବର୍ତ୍ତନର ସମୟ ଉପନୀତ ହେଲେ ସେ ସ୍ଥାନକୁ ସେ ଯାଇଥାନ୍ତି। ପ୍ରଣାମ କରୁଛନ୍ତି, ପ୍ରଣାମ କରିବେ, ପ୍ରଣାମ ପୂର୍ବକ ଭକ୍ତଙ୍କର ଏ ଭାବନା ଦେଖନ୍ତୁ କିଭଳି ଭାବରେ ପୁନର୍ବାର ସେଇ ଜୟ ଜୟକାର କରୁଛନ୍ତି। ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କ ସହିତ ନିବିଡ଼ତା ରଖୁଛନ୍ତି। ସର୍ବେ ହୋଇଣ ଏକାକାର, ଆଜି ସମସ୍ତେ ଏକାକାର ହୋଇଛନ୍ତି, ସମସ୍ତେ ସେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଏ ଭବସାଗରୁ ଉଦ୍ଧାର କର, ଏ ଭବସାଗରୁ ରକ୍ଷା କର। ସେ ହିଁ ଜଗତର ନାଥ, ଜଗତର ନାଥ ହିସାବରେ ତାଙ୍କ ଚେତନା ପୃଥିବୀର କୋଣ ଅନୁକୋଣରେ ପରିବ୍ୟାପ୍ତ। କେବଳ ସନାତନ ଧର୍ମର ଆଚାର୍ଯ୍ୟମାନେ ନୁହନ୍ତି, ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିକି ଜଗନ୍ନାଥଙ୍କର କରୁଣା ପ୍ରାପ୍ତ ହୋଇଛନ୍ତି। ଯେତେବେଳେ ପୁରାଣ ପୃଷ୍ଠାକୁ ଦେଖିବେ, ପୁରାଣ ପୃଷ୍ଠାରୁ ଜ୍ଞାତ ହୁଏ ପୁଣ୍ଡରକ୍ଷ ପୁଣ୍ଡରିକ ଅମ୍ବରୀଷ, ଋଷି ମାର୍କଣ୍ଡ, ଋଷି କଣ୍ଡୁ, ମହର୍ଷି ସାଣ୍ଡିଲ, ବହୁ ମୁନି ଋଷି ମହାପ୍ରଭୁଙ୍କର କୃପା ଲାଭ କରିଛନ୍ତି, କୃତକୃତ୍ୟ ହୋଇଛନ୍ତି। ବହୁ ଭକ୍ତମାନେ ଏହି ସେବାକୁ ଦର୍ଶନ କରି କୃତକୃତ୍ୟ ହୋଇଛନ୍ତି, ଧ୍ୱଜାବନ୍ଦା ସେବାକୁ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡରୁ ଯେତେବେଳେ ତାଙ୍କର ପତାକାକୁ, ଗତକାଲିର ପତାକାକୁ ଉଲାଗି କରି ଆଜିର ପତାକାକୁ ଲାଗି କରିବାକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି। କାରଣ ଇଏ ହେଉଛି ପ୍ରଭୁଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର ଶୀର୍ଷ ଭାଗକୁ ପତାକା, ଅକ୍ଷୟଦଣ୍ଡର ଶୀର୍ଷ ଭାଗକୁ ସେ ବାନ୍ଧି ପୁଣି ମୁକ୍ତ ଆକାଶ, ଅନନ୍ତ ଆକାଶକୁ ସେ ପତାକା ବା ଅକ୍ଷୟଦଣ୍ଡକୁ ସେ ଟେକିବେ ଧ୍ୱଜାବନ୍ଦା ସେବା। ସେବାରେ ସେ ଯେତିକି ଅନୁଭବ କରନ୍ତି ବା ସେବା ଭିତରେ ଯେତିକି ସେ ପ୍ରବେଶ କରି ଭଗବାନଙ୍କୁ ସତା ଅନୁଭବ କରିଥାନ୍ତି, ଦେଖଣାକାରୀ ମଧ୍ୟ ଦର୍ଶନାର୍ଥୀମାନେ ମଧ୍ୟ ଦେଖନ୍ତୁ କିଭଳି ସମସ୍ତେ ପୁନର୍ବାର ଭକ୍ତଙ୍କର ବ୍ୟାକୁଳତା। କିଏ ନ ଧରୁଛି ତୁଣ୍ଡରେ ପ୍ରଭୁଙ୍କର ନାମ କହିଲେ, କାରଣ ସିଏ ଜାଣନ୍ତି କ୍ଷେତ୍ରକୁ ଆସିଛି। ଦେଖନ୍ତୁ ପୁନର୍ବାର